ଭିଜିଲାନ୍ସ ଚାଲରେ କନିଷ୍ଠ ଯନ୍ତ୍ରୀ ମାଲକାନଗିରିରେ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତିଙ୍କ ଘର ଏବଂ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ଭଡ଼ାଘରୁ 1,15,000 ଟଙ୍କା ନଗଦ ଜବତ କରିଛି ଭିଜିଲାନ୍ସ। ଏହା ସହିତ ଗୋଟିଏ କାର ଏବଂ ବାଇକ୍ ବି ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ 7ଟି ସ୍ଥାନରେ ଚଢ଼ାଉ କରୁଛି। ମାଲକାନଗିରିର ଭଡ଼ାଘର ଏବଂ କାର୍ଯ୍ୟାଳୟ ଆଉ ଏହା ସହିତ ବାଲେଶ୍ୱର, ଜଳେଶ୍ୱର ଓ ଭୁବନେଶ୍ୱରରେ ବି ଚାଲିଛି ଚଢ଼ାଉ। ଭିଜିଲାନ୍ସ ଚାଲରେ କନିଷ୍ଠ ଯନ୍ତ୍ରୀ ମାଲକାନଗିରିରେ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତିଙ୍କ ଘର ଏବଂ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ ଭଡ଼ାଘରୁ 1,15,000 ଟଙ୍କା ନଗଦ ଜବତ କରିଛି ଭିଜିଲାନ୍ସ। ଏହା ସହିତ ଗୋଟିଏ କାର୍ ଏବଂ ବାଇକ୍ ମଧ୍ୟ ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ 7ଟି ସ୍ଥାନରେ ଚଢ଼ାଉ କରୁଛି। ମାଲକାନଗିରିର ଭଡ଼ାଘର ଏବଂ କାର୍ଯ୍ୟାଳୟ ସମେତ ବାଲେଶ୍ୱର, ଜଳେଶ୍ୱର ଏବଂ ଭୁବନେଶ୍ୱରରେ ବି ଜାରି ରହିଛି ଚଢ଼ାଉ। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କ ଭଡ଼ାଘରୁ 1,15,000 ଟଙ୍କା ନଗଦ ଜବତ କରିଛି ଭିଜିଲାନ୍ସ। ଆଉ ଏହା ସହିତ ଗୋଟିଏ କାର୍ ଏବଂ ବାଇକ୍ ମଧ୍ୟ ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଫୋନ୍ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ବର୍ତ୍ତମାନ ସମୟରେ ରେଡ୍ କେମିତି ଚାଲିଛି? କିଛି ଅଭିଯୋଗ ପୂର୍ବରୁ ରହିଥିଲା କି ବାବୁଙ୍କ ନାଁରେ? ଦେଖନ୍ତୁ, ଦୀର୍ଘ ଦିନ ଧରି ତାଙ୍କ ନାଁରେ ବିଭିନ୍ନ ମହଲରୁ ଅଭିଯୋଗ ହୋଇଥିବାର ଖବର ଆସିଛି। ଯାହା ସୂଚନା ରହିଛି, ଯୋଉ ସଞ୍ଜୟ ମହାନ୍ତି ଜଳସମ୍ପଦ ବିଭାଗର ଯୋଉ କାଳା ଡିପାର୍ଟମେଣ୍ଟ ରହିଛି, କମାଣ୍ଡ ଏରିଆ ଡେଭଲପମେଣ୍ଟ ଅଥରିଟି ରହିଥାଏ ଜଳସମ୍ପଦ ବିଭାଗର, ସେ ବିଭାଗରେ ସେ ଦୀର୍ଘ ଦିନ ଧରି ମାଲକାନଗିରି କାଳା ଡିଭିଜନରେ ସେ ଚାକିରି କରୁଥିଲେ, କନିଷ୍ଠ ଯନ୍ତ୍ରୀ ଭାବେ ସେ ପଦସ୍ଥ ରହିଥିଲେ। ତେବେ ବର୍ତ୍ତମାନ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଭିଜିଲାନ୍ସ ପକ୍ଷରୁ ଯୋଉ ଚଢ଼ାଉ ଜାରି ରହିଛି, ଯାହା ସୂଚନା ରହିଛି, ବର୍ତ୍ତମାନ ମାଲକାନଗିରି ଯୋଉ ସରକାରୀ ବାସଭବନ ରହିଛି, ମାଲକାନଗିରି ସରକାରୀ ଯୋଉ ଦପ୍ତର ରହିଛି, ସରକାରୀ ଦପ୍ତର ସହ ତାଙ୍କର ଯୋଉ ଭଡ଼ା ଘର ସେଠାରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଏବଂ ଏଥିସହ ଭୁବନେଶ୍ୱର ଏବଂ ବାଲେଶ୍ୱର ଏବଂ ଜଳେଶ୍ୱର ଥିବା ତାଙ୍କର ବିଭିନ୍ନ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରାଥମିକ ସୂତ୍ରରୁ ଯାହା ଜଣାପଡୁଛି, ଯୋଉ ମାଲକାନଗିରି ଭଡ଼ା ଘର ତାଙ୍କର 1,15,000 ଟଙ୍କା ନଗଦ ଜବତ ହେଇଛି। ଏଥିସହ ଗୋଟିଏ କାର୍, ଗୋଟିଏ ବୁଲେଟ୍ ମଧ୍ୟ ଜବତ ହେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯାହା ସୂଚନା ରହିଛି, ଭୁବନେଶ୍ୱରରେ ମଧ୍ୟ ତାଙ୍କର ଅନେକ ଗୁଡ଼ାଏ ପ୍ଲଟ୍ ରହିଛି। ବର୍ତ୍ତମାନ ଭିଜିଲାନ୍ସ ଯୋଉ 7ଟି ଭିଜିଲାନ୍ସ ଟିମ୍ ପକ୍ଷରୁ ବର୍ତ୍ତମାନ ନୂତନ କରି ଯାଞ୍ଚ କରାଯାଉଛି। ମାଲକାନଗିରି ଜଣେ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ତେବେ କିଛି ସମୟ ପରେ ତାଙ୍କର ଯୋଉ ଅମାପ ସମ୍ପତ୍ତି କଣ ରହିଛି ନା ନାହିଁ, ତେଣୁ ସ୍ପଷ୍ଟ ସୂଚନା ମିଳିଯିବ, ଯେହେତୁ କିଛି ସମୟ ପୂର୍ବରୁ ହିଁ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଆରମ୍ଭ ହୋଇଛି। ଦେବବ୍ରତ, ପୂର୍ବରୁ କୌଣସି ଦୁର୍ନୀତିରେ ଇଏ ସମ୍ପୃକ୍ତ ଥିବା ନେଇ କିଛି ଅଭିଯୋଗ ରହିଥିଲା କି, ବା ସେ ନେଇ କିଛି ଲିଙ୍କ ମିଳିଲାଣି କି? ଦେଖନ୍ତୁ, ଯୋଉ କମାଣ୍ଡ ଏରିଆ ଡେଭଲପମେଣ୍ଟ ଅଥରିଟି ଯୋଉ କାଳା କଥା କୁହାଯାଏ, ଯୋଉ ଚାଷୀଙ୍କ ଜମିରେ ପାଣି କେମିତି, ଜଳସେଚନ କେମିତି ଯୋଗାଇ ଦିଆଯିବ, ସେ ଦିଗରେ ଏମାନଙ୍କର କାମ ରହିଥାଏ। ବିଭାଗ କାମ କରେ, ବିଶେଷ କରି ଚାଷ ଜମି ଭିତରେ ଛୋଟିଆ ନାଳ ଏମାନେ ନିର୍ମାଣ କରନ୍ତି। ତାଙ୍କ ନାଁରେ ଯାହା ଅଭିଯୋଗ ଆସିଛି ଯେ ବିନା କାମରେ ଅନେକ ବିଲ୍ ସେ କରିଛନ୍ତି, ଏବଂ ଠିକାଦାରଙ୍କ ସହ ମଧୁଚନ୍ଦ୍ରିକା ତାଙ୍କର ହେଉଛି, ଜଣେ ଠିକାଦାରଙ୍କ ଘରେ ସେ ରୁହନ୍ତି ଏବଂ ଠିକାଦାରଙ୍କ ସହ ତାଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଅନେକ ଟଙ୍କା ହେରଫେର ସେ କରିଛନ୍ତି, ଏପରି କିଛି ଅଭିଯୋଗ ରହିଛି। ଏବଂ ସେ ଅଭିଯୋଗକୁ ନେଇ ବର୍ତ୍ତମାନ ପୂର୍ଣ୍ଣତନ କରି ଯାଞ୍ଚ କରାଯାଉଛି, ପ୍ରକୃତରେ କେଉଁ କାମରେ ଦୁର୍ନୀତି ହେଇଛି, କେଉଁଠାରେ ବିନା କାମରେ ବିଲ୍ କରାଯାଇଛି, ସେ ନେଇ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ତେବେ ନିଶ୍ଚିତ ଭାବରେ ଆଗାମୀ କିଛି ସମୟ ଭିତରେ ସ୍ପଷ୍ଟ ହେଇଯିବ କଣ ତାଙ୍କର ସମ୍ପତ୍ତିର ତାଲିକା ରହିଛି। ବର୍ତ୍ତମାନ ଯାହା, ମୁକେଶ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।